ନିଡିଲ୍ ଷ୍ଟିକ୍ ଇଞ୍ଜୁରି ସାଧାରଣତଃ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ହୋଇଥାଏ। କାର୍ଯ୍ୟକ୍ଷେତ୍ରରେ ନିଜର ଅସାବଧାନତା ଯୋଗୁଁ ଏହି ଇଞ୍ଜୁରି ହୋଇଥାଏ। ସ୍ୱାସ୍ଥ୍ୟକର୍ମୀମାନେ ଦୈନନ୍ଦିନ ଇଞ୍ଜେକ୍ସନ କିମ୍ବା ଅନ୍ୟ ନିଡିଲ୍ ଉପକରଣ ବ୍ୟବହାର କରୁଥିବାରୁ ଏହି ଇଞ୍ଜୁରି ସେମାନଙ୍କୁ ସାଧାରଣତଃ ହୋଇଥାଏ। ଛୁଞ୍ଚି ଫୋଡ଼ି ହେବା ପରେ ଯେଉଁ କ୍ଷତ ହୁଏ, ସେହି କ୍ଷତ ସେମାନଙ୍କ ପାଇଁ ବିପଦର କାରଣ ହୋଇଥାଏ। ନିଡିଲ୍ ଷ୍ଟିକ୍ ଇଞ୍ଜୁରି ବେଳେବେଳେ ଛୁଞ୍ଚି ବ୍ୟବହାର କରିବା ସମୟରେ କିମ୍ବା ଛୁଞ୍ଚିକୁ ରିକ୍ୟାପ୍ କରିବା ସମୟରେ କିମ୍ବା ଛୁଞ୍ଚିକୁ ଡିସ୍ପୋଜ୍ କରିବା ସମୟରେ ହୋଇଥାଏ। ନିଡିଲ୍ ଷ୍ଟିକ୍ ଇଞ୍ଜୁରି ହେଲେ ଯଦି ଛୁଞ୍ଚିରେ ରକ୍ତ ଲାଗିଥାଏ, ତାହେଲେ ସେଇ ରକ୍ତରେ ଯଦି ଭାଇରସ୍ ଥାଏ, ତାହେଲେ ସେହି ଭାଇରସ୍ କ୍ଷତ ସ୍ଥାନ ଦେଇ ସୁସ୍ଥ ଲୋକର ଶରୀରକୁ ଯାଏ। ଯେଉଁ ଲୋକକୁ ନିଡିଲ୍ ଷ୍ଟିକ୍ ଇଞ୍ଜୁରି ହେଇଥିବ, ତାହା ଶରୀରରେ ସାଧାରଣତଃ hepatitis B, hepatitis C, HIV infection ହେବାର ସମ୍ଭାବନା ଥାଏ। ସ୍ୱାସ୍ଥ୍ୟକର୍ମୀମାନେ ନିଡିଲ୍ ବ୍ୟବହାର କରୁଥିବା ସମୟରେ ନିଜର ସୁରକ୍ଷା ପ୍ରତି ପ୍ରଥମେ ଧ୍ୟାନ ଦେବା ଦରକାର। ନିଜର ସୁରକ୍ଷାକୁ ଧ୍ୟାନ ରଖି ନିଡିଲ୍କୁ ସତର୍କତାର ସହିତ ବ୍ୟବହାର କରିବା ଦରକାର। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଜାଣିବା, କାର୍ଯ୍ୟସ୍ଥଳରେ ଅସାବଧାନତା ଯୋଗୁଁ ଛୁଞ୍ଚି ଫୋଡ଼ି ହୋଇଗଲେ ପରିଚାଳନାର ନିୟମାବଳୀ ବିଷୟରେ। ଇଞ୍ଜେକ୍ସନ୍ ଦେଲା ପରେ ଛୁଞ୍ଚିକୁ କ୍ୟାପିଂ କରନ୍ତୁ ନାହିଁ। ଏହା ଆପଣଙ୍କ ପ୍ରତି ବିପଦ ହୋଇପାରେ। ଛୁଞ୍ଚି ଫୋଡ଼ି ହୋଇଥିବା ସ୍ଥାନକୁ ପାଣି ଏବଂ ସାବୁନରେ ଧୋଇ ଦିଅନ୍ତୁ। କ୍ଷତ ସ୍ଥାନକୁ ଚିପନ୍ତୁ ନାହିଁ। ଡିସ୍ଇନଫେକ୍ସନ୍ ସଲ୍ୟୁସନ୍ ଦ୍ୱାରା କ୍ଷତ ସ୍ଥାନକୁ ପୋଛି ଦିଅନ୍ତୁ। ନିଡିଲ୍ ଷ୍ଟିକ୍ ଇଞ୍ଜୁରି ପାଇଁ ଆଇସିଟିସିରେ ରିପୋର୍ଟ କରନ୍ତୁ ଏବଂ ଆବଶ୍ୟକ ଅନୁସାରେ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଔଷଧ ସେବନ କରନ୍ତୁ। ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଆମେ ବ୍ୟବହାର କରିପାରିବା। ଛୁଞ୍ଚି ଫୋଡ଼ି ହୋଇଗଲା ପରେ ଏହି ସବୁ ବିଷୟ ପ୍ରତି ଆମେ ଧ୍ୟାନ ଦେଲେ ଇନଫେକ୍ସନରୁ ନିଜକୁ ରୋକିପାରିବା। ଧନ୍ୟବାଦ।